ଏଇଟା ହେଉଛି ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯୁବକମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯୁବକମାନଙ୍କ ଭିତରେ ଗୋଟେ ଖେଳ ସହିତ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ନିଶ୍ଚିତ ଭାବେ ଅତି ସୁନ୍ଦର କାର୍ଯ୍ୟକ୍ରମ। ତାଦ୍ୱାରା ଆମ ପିଲାମାନଙ୍କ ଭିତରେ ପରସ୍ପର ଭିତରେ ବନ୍ଧୁତ୍ୱ ସୃଷ୍ଟି ହେବ, ଭାତୃତ୍ୱ ସୃଷ୍ଟି ହେବ। ଜିଲ୍ଲା ସାରା ପିଲା ବିଭିନ୍ନ ଦିନମାନଙ୍କରେ କଂଗ୍ରିକେସନ ହେବେ, ତାଙ୍କ ଭିତରେ ଏକତାର ଭାବ ସୃଷ୍ଟି ହେବ, ମୟୂରଭଞ୍ଜିଆ ଫିଲିଙ୍ଗ ସୃଷ୍ଟି ହେବ ଏବଂ ନିଜକୁ ସେମାନେ ଏ ଯେଉଁ କମ୍ପିଟିସନ୍ ବିଭିନ୍ନ କ୍ଷେତ୍ରରେ ଆଜିକାଲି ହେଉଛି ପ୍ରତିଯୋଗୀ ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେବ, ନିଜକୁ ସେମାନେ ଠିଆ ହୋଇପାରିବେ ନିଜ ଗୋଡ଼ରେ। ଏଭଳି କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ଯେଉଁ ନେଇଛନ୍ତି ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଦଳର ନେତାଙ୍କୁ ଯୁବକମାନଙ୍କୁ ଶକ୍ତିଶାଳୀ କରିବାର ଯେଉଁ ପ୍ରୟାସ ସେ ସୃଷ୍ଟି କରୁଛନ୍ତି, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରୟାସ ସୃଷ୍ଟି କରୁଛନ୍ତି, ଯୁବକମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ମନୋଭାବ ଯେଉଁ ସୃଷ୍ଟି କରୁଛନ୍ତି ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଅବଜରଭର ପ୍ରଣବ ପ୍ରକାଶ ଦାସ ଯେ ଦାୟିତ୍ୱରେ ଅଛନ୍ତି ଏଇଟାକୁ ସେ ନିଜେ ମନିଟର କରୁଛନ୍ତି କିପରି ଭାବରେ ଅତି ସୁନ୍ଦର ଭାବରେ ହେବ। ସେଥିପାଇଁ ଯୁବ ପ୍ରତିଭାମାନେ ଯେଉଁମାନେ ଆମର ଅଛନ୍ତି ଯୁବକମାନଙ୍କୁ ସମ୍ମାନ କରିବା ଦାୟିତ୍ୱ ନେଇଛୁ, ସେମାନେ ଏଇଥିରେ ସେମାନେ ସବୁ ପ୍ରକାର ଅର୍ଗାନାଇଜ୍ କରି ଖେଳ ଖେଳିବେ ଏବଂ ଦଳ ମତ ଉର୍ଭରେ ରହି ଇଏ କାର୍ଯ୍ୟକ୍ରମ ରାଜନୀତିର କଥା ଉଠୁଛି। ବିଜେଡି ରାଜନୀତି କରୁଛି ଯୁବ ଛାତ୍ରମାନଙ୍କୁ ନେଇକି? ନାଇଁ, ବିଜେଡି ଯେଟା ରାଜନୀତି କରୁଛି ସେ ତ ରାଜନୀତି କରୁଛୁ, ଆମେ ଯୁବ ଛାତ୍ର ୱିଙ୍ଗ ଅଛି, କିନ୍ତୁ ଏ ଖେଳରେ ରାଜନୀତି କିଛି ନାହିଁ। ଖେଳରେ ଖେଳୁଆଡ଼ ମନୋବୃତ୍ତି ହିଁ ଅଛି, ଖେଳରେ ଯୁବକମାନଙ୍କୁ ମାନେ ସଶକ୍ତ କରିବାର ହିଁ ମନୋବୃତ୍ତି ଅଛି, ଯୁବକମାନଙ୍କୁ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବାର ହିଁ ଉଦ୍ଦେଶ୍ୟ ଅଛି। ତେଣୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଯୁବକମାନଙ୍କ ଭିତରେ ଗୋଟେ ଏକତା ସଂହତି ଏବଂ ଯୁବକମାନଙ୍କ ଭିତରେ ଆତ୍ମନିର୍ଭରଶୀଳ ହେବାର ଯେଉଁ ପ୍ରଚେଷ୍ଟା ସେଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବିରୋଧୀ କହୁଛନ୍ତି କି ଯେଉଁମାନେ ଯୁବକମାନେ ବିଜେଡି ଛାଡ଼ିକି ପଳାଉଛନ୍ତି ସେମାନଙ୍କୁ ପୁଣି ଆଉଥରେ ଫେରାଇ ଆଣିବା ପାଇଁ ଏଇଟା ଗୋଟେ ମାଧ୍ୟମ? ନାଇଁ, ଏଇଟା ଯେଉଁମାନେ କହୁଛନ୍ତି ଭୁଲ। ଯୁବକମାନେ ବିଜେଡି ଛାଡ଼ିକି ଯିବାର ପ୍ରଶ୍ନ ଉଠୁନାହିଁ, କିଏ ଛାଡ଼ୁନାହାନ୍ତି, ଯୁବକମାନେ ବିଜେଡି ସହିତ ଅଛନ୍ତି, ଯୁବକମାନେ ବିଜେଡି ପ୍ରତି ଆକୃଷ୍ଟ। ଏକଥା କହିବାକୁ ଚାହେଁ, ଆପଣ ଦେଖିବେ ନବୀନ ପଟ୍ଟନାୟକ ସେଭଳି ଏକ ନେତୃତ୍ୱ, ସେଭଳି ଏକ ବ୍ୟକ୍ତି, ପ୍ରଥମେ ଷ୍ଟାଇପେଣ୍ଡରୁ ଆରମ୍ଭ ହୋଇଥିଲା, ପରେ ଲ୍ୟାପଟପ୍ଠୁ ନେଇକରି କିପରି ଭାବରେ ଶସ୍ତାରେ ଲୋନ୍ ପାଇବେ ବିନା ସୁଧରେ, ଏ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯୁବକମାନେ କେବଳ ଖେଳ ଖେଳିବେ ନାହିଁ, ଯୁବକମାନଙ୍କ ଭିତରେ କିପରି ଭାବରେ ଶିକ୍ଷାର ବିକାଶ ହେବ, ଯୁବକମାନେ କିପରି ଭାବରେ ଜାତୀୟତା ମୂଲ୍ୟବୋଧକୁ ବୁଝିବେ, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ନେଇଛନ୍ତି। ତେଣୁ ଯୁବକମାନେ ଇଣ୍ଟାକ୍ ହେଇକି ଅଛନ୍ତି, ଆଉ ଟିକେ ଜାତୀୟତା ଭାବକୁ ବୃଦ୍ଧି କରିବା ପାଇଁ, ମୟୂରଭଞ୍ଜର ବାସନାକୁ, ମୟୂରଭଞ୍ଜର ମାଟିର ବାସନାକୁ ଲୋକଙ୍କ ଭିତରେ ପ୍ରସାରଣ କରିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ। ଆପଣମାନେ ଅପେକ୍ଷା କରୁଛନ୍ତି, ଆମେ ଜଷ୍ଟ ଆରମ୍ଭ କରୁଛୁ। ମୁଖ୍ୟତଃ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ତରଫରୁ ଆଗାମୀ ଦିନରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାହେଉଛି, ଯାହାକି କ୍ରିକେଟ୍ ଏବଂ ଫୁଟବଲ୍ର ହେବ, ଏବଂ ଏଥିରେ ପ୍ରତି ବ୍ଲକ୍ ହେଡ଼୍କ୍ୱାର୍ଟର୍ରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ଆଣିବୁ, ଏବଂ ତାପରେ ଏଇଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ୍ ତ ଅଲରେଡ଼ି ପପୁଲାର୍ ଅଛି, ମୟୂରଭଞ୍ଜରେ ଫୁଟବଲ୍ଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ, ଆଉ ସବୁ ବ୍ଲକ୍ ଲେବୁଲ୍ ଏବଂ ରୁରାଲ୍ ଲେବୁଲ୍ ଯେଉଁମାନେ ସବୁ ଫୁଟବଲ୍ ଖେଳୁଛନ୍ତି ସେମାନେ ଆଜି ବ୍ଲକ୍ ଲେବୁଲ୍ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ନେଇ ଲାଷ୍ଟଲି ଫାଇନାଲ୍ ମ୍ୟାଚ୍ଟା ହେବ। ଏଇ ଖେଳ ଏଇଠୁ ମୟୂରଭଞ୍ଜରୁ ଅନ୍ୟାନ୍ୟ ଜିଲ୍ଲାରେ ହେବ ନା କେବଳ ଏଇ ମୟୂରଭଞ୍ଜରେ ହେବ? ଆମେ ମୟୂରଭଞ୍ଜରେ ପ୍ରଥମେ ପପୁଲାରିଟି ଫୁଟବଲ୍କୁ ଦେଖିକି କରୁଛୁ, ଯଦି ସେମିତି ଆମକୁ ଲାଗେ ଯେ ଆମେ ସବୁ ଜାଗାରେ ଏଇଟା କରିବାର ଆବଶ୍ୟକତା ଅଛି, ନିଶ୍ଚିନ୍ତ ଭାବରେ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଯେଉଁଠି ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ଚାହିଁବେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କରାଯିବ। ସାର୍, ଏଇ କଥା ଏବେ ବିଜେଡ଼ି ଯୁବ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିବ ବୋଲି କୁହାଯାଉଛି, ୟା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ଯୁବ ଆଉ ଛାତ୍ରମାନଙ୍କୁ ଆପଣମାନଙ୍କ? ନା ନା, ଆପଣ ଦେଖନ୍ତୁ, ରାଜ୍ୟର ଆମେ ଭଲ୍ୟୁଣ୍ଟିୟର କାମ ଯେଉଁ କାର୍ଯ୍ୟ କରାହେଇଛି ପାର୍ଟି ବାହାରେ, ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି ତା ବାଦ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଜୀବନବନ୍ଧୁ କାର୍ଯ୍ୟକ୍ରମ କରୁଛୁ, ଆମେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛୁ,
ତେଣୁ ଏସବୁ ମାନେ ବିୟଣ୍ଡ ପଲିଟିକ୍ସ। ତାପରେ ବହୁତ ଭଲ୍ୟୁଣ୍ଟିୟର୍ସ ମାନେ ଆପଣ ଜାଣିଥିବେ ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ ଅଫିସିଆଲ ପ୍ରୋଗ୍ରାମ ହେଲେ ମଧ୍ୟ ତା ବାଦେ ଯେତେବେଳେ କରୋନା ଟାଇମ୍ରେ ରକ୍ତର ଆବଶ୍ୟକତା ପଡ଼ିଲା ଯୁବବାହିନୀ ପିଲା କରୋନା ପାଇଁ ମଧ୍ୟ କାମ କରିଛନ୍ତି, କରୋନା ଯୋଦ୍ଧା ହିସାବରେ ମଧ୍ୟ କାମ କରିଛନ୍ତି। ତେଣୁ ଏହାର ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଖେଳ ହେଉଛି ମାନେ ଯୁବ ଛାତ୍ରଛାତ୍ରୀ ଆକୃଷ୍ଟ ହେବେ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁ ଛାତ୍ର ଏବଂ ଯୁବ ବିଜେଡ଼ିର ଯେଉଁ ଲିଡର୍ସ ମାନେ ଅଛନ୍ତି ଜିଲ୍ଲା ଲେବୁଲ୍ରେ, ସେମାନେ ଏଇ ପ୍ରତିଭାମାନଙ୍କୁ ଆଗକୁ ଆଣି ତାଙ୍କୁ ଉପସ୍ଥାପିତ କରିବାରେ ଏଇଟା ଗୋଟେ ପ୍ରୟାସ।